28/4/2023 ବୁଧବାର ଖଲିକୋଟ ସ୍ଥିତ ରାମଚନ୍ଦ୍ର ମର୍ଦ୍ଦରାଜ ସାଇନ୍ସ କଲେଜରେ ଏକ ଅଂଶୁଘାତ ସତର୍କତା କାର୍ଯ୍ୟକ୍ରମ ଅଧ୍ୟକ୍ଷ ଶ୍ରୀ କାମେଶ୍ୱର ରାୟଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆରମ୍ଭରେ ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ସୁନୀଲ କୁମାର ସେନାପତି ସ୍ୱାଗତ ଭାଷଣ ଦେବା ସହିତ ଆଜିର ଏହି କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ଉପରେ ଏକ ଆଲୋକପାତ କରିଥିଲେ। ପରେ ଶ୍ରୀ ରାଓ ରିବନ୍ କାଟି କାର୍ଯ୍ୟକ୍ରମଟିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଓ ସ୍ୱେଚ୍ଛାସେବୀମାନଙ୍କୁ ଆଗକୁ ଆହୁରି ଭଲ କାମ କରିବାକୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ଶ୍ରୀ ଅଲେଖ ଚନ୍ଦ୍ର ମହାନ୍ତି, ଅଧ୍ୟାପକ ଡକ୍ଟର ପ୍ରଭାତ କୁମାର ସ୍ୱାଇଁ, ଅଧ୍ୟାପକ କୁନା ଜେନା, ଅଧ୍ୟାପକ ପ୍ରହ୍ଲାଦ ନାହକ, ଅଧ୍ୟାପିକା ଫାଲ୍ଗୁନି ହେମ୍ବ୍ରମ, କର୍ମଶାଳା ଅଧିକାରୀ ଶ୍ରୀ ଶିବାନନ୍ଦ ବର୍ମା, ଖେଳ ପ୍ରଶିକ୍ଷକ ଜଗଦୀଶ ପାଢ଼ୀ, ହେଡ୍ କ୍ଲର୍କ ଶ୍ରୀ ସନ୍ତୋଷ କୁମାର ବିଷୋୟୀ, କ୍ଲର୍କ ଶ୍ରୀ ରାଜୀବ ମହାପାତ୍ର, ଡିଓ ଶ୍ରୀ ଅକ୍ଷୟ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପରେ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀମାନେ ପଥଚାରୀ ଓ ବାଟୋଇମାନଙ୍କୁ ଦହିପଣା ବଣ୍ଟନ କରିବା ସହ ଲୋକମାନଙ୍କୁ ଅଂଶୁଘାତର କାରଣ ଓ ଉପଚାର ଏବଂ କିପରି ସତର୍କ ରହିବେ ତାହା ଉପରେ ବୁଝାଇଥିଲେ। ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ କୃଷ୍ଣଚନ୍ଦ୍ର ତରେଇ ଓ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀମାନେ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଶ୍ରୀ ଟି ଅକ୍ଷୟ କୁମାର, ଅଧ୍ୟାପକ, ଇତିହାସ ବିଭାଗ କଲେଜ ସହିତ କଲେଜର ଅନ୍ୟାନ୍ୟ ଅଧ୍ୟାପକ, ଅଧ୍ୟାପିକା ଏବଂ ଅନ୍ୟ କର୍ମଚାରୀମାନଙ୍କ ପ୍ରତ୍ୟକ୍ଷ ଓ ପରୋକ୍ଷ ସହଯୋଗରେ ଏହି କାର୍ଯ୍ୟକ୍ରମଟି ସଫଳ ରୂପାୟନ ହୋଇଥିଲା।